ଆମେ ଆସିଥିଲୁ ବୁଲବାର୍ ଲାଗି, ଏଣେ ଜାମସେଦପୁର ନୁ 10 କିଲୋମିଟର ଅଛେ ଡିମନା ଲେକ୍ କହିକିରି ଗୋଟେ ଜାଗାଟେ, ଯେନ୍ଟାକି ଗୋଟେ ପିକନିକ୍ ସ୍ପଟ୍, ପୁରା ନେଚୁରାଲ୍ ଜାଗା। ଗୋଟେ ସାଇଡ୍ ପୁରା ପାହାଡ଼ ମାନକେ ପୁରା ଭରି ହେଇଛେ, ଆଉ ସେ ଜାଗାରେ ଗୋଟେ ଲେକ୍ ମାନେ ଡ୍ୟାମ୍ ବନ୍ଧା ହେଇଛେ। ଆଉ ସେ ଜାଗାରେ ବହୁତ ବଡ଼ ବଡ଼ ମାଛ ଅଛନ୍, ଯେନ୍ଟାକି ଲୋକମାନେ ଆସିକିରି ମାଛ ବି ମାରସନ୍, କିଛି ରେଷ୍ଟ୍ରିକ୍ସନ୍ ନିନ। ବୋଲେ ଆମେ ସେ ଠିଆ ହେଇଥିବା ଟାଇମ୍ ଥି ଦେଖିଲୁ, ଜଣଙ୍କର ବଂଶୀରେ ଗୋଟେ ମାଛଟେ ଲାଗିଛେ, ଆଉ ସେ ମାଛଟା ପାଖାପାଖି 5 କେଜି ପାଖାପାଖି ହେବା। বেচবে দাদা? হ্যাঁ হ্যাঁ স্যার। কেজি দেবে ভাইয়া? কেজি 300। কেজি 300। এটা কেতে স্যার? 4-5 কেজি হবনে? ফ্রি হ্যাঁ মছলি। হুম, গ্রাস কাপ হইয়া রুম।